ଆଉ ଖବର କଣ? ହେଲେ ମୋର ସବୁ ଚକ ବନ୍ଦ ହେଇଗଲାଣି। ଆରେ ବୁଝିପାରୁନ, ପୋଲିସ ପାଠ ପଢିଛ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛ, ଏତିକି ବୁଝିପାରୁନ? ରିଏଲି ସାର୍ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ବୁଝିଲ ଶିଳ୍ପୀ, ଆଗାମୀ ଦିନରେ ମୋର ଏକମାତ୍ର ଗେଲା ଭଉଣୀର ସ୍ୱାମୀ ହବାକୁ ଯାଉଛ। ଆରେ ସେ କଥା ଛାଡ଼, କହିଲ ସେ ମନଟା କିଏ? ସେ ଶଳା ମୋ ପିଛରେ ପଡି ଯାଇଛି। ସେ ତାରି ପାଇଁ ମୋର ଆଜି କୋଟି କୋଟି ଟଙ୍କାର ମାଲ ସବୁ ଗାଳି ପୋଡ଼ି ଦେବାକୁ ମୁଁ ବାଧ୍ୟ ହେଲି। ଏମିତି କଲେ ମୁଁ ନିଆଁ ଲଗେଇଦେବି, ନିଆଁ। କୋଟି ଟଙ୍କାର ମାଲ ଜାଣିଦେଲେ ଆପଣ, କିନ୍ତୁ କାହିଁକି ସାର୍? କାହିଁକି ନା ତମେ ବାହାରେ ଥିଲ, ପୋଲିସ ହାତରେ କିଛି ଇନଫରମେସନ ଲାଗୁ, ସେଇଟା ମୁଁ ଚାହୁଁନଥିଲି। ବାଧ୍ୟ ହୋଇ ମୁଁ ଏମିତି କଲି। ଏମିତି ଆଉ ଯେମିତି କେବେ ନ ହୁଏ। ଏମିତି ନହେଲେ ମୁଁ ନିଆଁ ଲଗେଇଦେବି, ନିଆଁ। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆଉ ସେମିତି କେବେ ବି ହବନି। ଠିକ ଅଛି, ଆସୁଛି। ଆୟା ଭିତରେ ଅଛି, ତା ସହିତ ତମେ ଦେଖା କରିକି ଆସୁଛି। माया माया my darling Shankar! Oh my God! अरे शंकर, शंकर तुम्हें आसीच ମୁଁ ତ ବିଶ୍ୱାସ କରିପାରିନି। Really, I am very happy, Shankar. I am very happy. अरे खुशी केमिति न हबो, ଏଟା ତ ସ୍ୱାଭାବିକ, କାରଣ ନୂଆ ନୂଆ ବାହାଘର ହେଇଛି, ଆଉ ନୂଆ ମଣିଷ ସହିତ ନୂଆ ନୂଆ ବାହାଘରର ନୂଆ ନୂଆ ଦିନ ଗୁଡାକ ବହୁତ ଖୁସିରେ କଟୁଥିବ ନିଶ୍ଚୟ। ମାନେ ମାନେ ଆଉ କଣ? ମୁଁ ଶୁଣିଲି ତମର କୁଆଡେ ମ୍ୟାରେଜ ସରିଯାଇଛି। ହଁ ମ୍ୟାରେଜ ସରିଛି, କିନ୍ତୁ ସେଇଟା ମୋ ସ୍ୱାମୀ ନୁହଁ। What do you mean? I want to say Hello, yes, sir. ମ୍ୟାରେଜ କରିଛି କେବଳ ପ୍ରତିଶୋଧ ନେବା ପାଇଁ, ଲାଇଫ ପାର୍ଟନର ପାଇଁ ନୁହଁ। କଣ ତମେ କହୁଛ ମାୟା? ଶୁଣ, ଏ ମାୟା ଚନ୍ଦନ ନୁହଁ ଯେ ବିକିକୁ ଶୀତଳତା ଦବ। ଏ ମାୟା ତୁଳସୀ ନୁହଁ, ବିକି ଜୀବନରେ ପ୍ରସନ୍ନତା ଆଣିବ। ଏ ମାୟା ସ୍ୱାମୀ ହବା ପାଇଁ ତାର ଯୋଗ୍ୟତା ନାହିଁ। ଆରେ ମାୟା ତମେ ଓ ମାଇ ସୁଇଟ୍ ହାର୍ଟ। ଉତ୍ତର ମାୟା, ତୁମକୁ ଦେଖି ସାରିଲା ପରେ ନା ମୋ ଦେହର ଦଷ୍ଟ ଗୁଡାକ ଗରମ ପାଣି ଭଳିଆ ଖାଲି ଟକ୍ ହେଇ ଫୁଟିବାକୁ ଆସନି। ମୋ ଦେହ ଗରମ ଦେହଟାକୁ ତୁମ ଦେହରେ ମିଶି ଟିକେ ଥଣ୍ଡା କରିବାକୁ ସତରେ ମୁଁ ବି ତମକୁ ପାଖରେ ପାଇ ଶଙ୍କର ବହୁତ ଖୁସି। ଆଉ ମୁଁ ଚାହେଁ ତମ ଦେହକୁ ମୋହନ କରି ମିଳେଇ ଦେବା ପାଇଁ। ଆରେ ଆସ ନା। नमस्कार विकी बाबू। माया विकी अबे छो तोते देखि मु जानि जाइथिली तो माटा तो बसर रातिरे आउ को गोटे पर पुरुष सहित राति काटी जन्म करिछि आ तू सेहि पई तू होछु गोटे बास्टार्ड।
ସମାଜର ଅଂଶ ବିସ୍ତାର। ଏ ନାରୀ ସମାଜର ଭଗବାନଙ୍କର ସବୁଠୁ ବଡ଼ ପ୍ରତିମୂର୍ତ୍ତି। ନାରୀ ଶକ୍ତି ପ୍ରଦାୟିନୀ, ନାରୀ ସାମର୍ଥ୍ୟ ପ୍ରଦାୟିନୀ। ହେଲେ ତମେ ହଉଛ ଗୋଟାଏ ପାରବ ନାରୀ। ହିନ୍ଦୁ ବାବୁ, ଆପଣ କହିବାର ସୀମା ଟପି ଯାଉଛନ୍ତି। अबे सीमा तो तू टपी जाऊ, सीमा तो तू टपी जाऊ बे। ବିକି ତମେ କଣ କହିବାକୁ ଚାହୁଁଛ? ଏଇଟା ସୀମା ଟପି ଯାଉଛି କାହିଁକି ନା ଗୋଟାଏ ପୁରୁଷ ସାମ୍ନାରେ ସେ ଗୋଟେ ପର ସ୍ତ୍ରୀକୁ ଆଲିଙ୍ଗନ କରି ସମଗ୍ର ପୁରୁଷ ଜାତିର ଭରସା ହିଁ ତୁଟେଇ ଦେଇଛି, ସମଗ୍ର ପୁରୁଷ ଜାତିର ବୈଶିଷ୍ଟ ତୁଟି ଦେଇଛି। ଆଉ ଗୋଟାଏ ପର ସ୍ତ୍ରୀର ଧର୍ମକୁ ନଷ୍ଟ କରି ମାୟା ଆସୁଛି ମାୟା। ଚାଲିଗଲେ ସଫରରୁ ବିଦା କରିଦେଲୁ ଯେ ଏ ମାୟା ଦେହରେ ନିଆଁ ଲଗାଇ ଦେଇଛୁ। ଆଉ ସେଇ ନିଆଁରେ ତତେ ମୁଁ ଜାଳି କରି ମାରିଦେବି। ମାରିଦିଅ ମତେ। ତମର ଏ କୀର୍ତ୍ତି କାରନାମା ଦେଖିବା ପରିବର୍ତ୍ତେ ମରିଯିବା 100 ଗୁଣର ଭଲ। No, my dear husband. ମାରିବାକୁ ଦେବିନି କାହିଁକି ନା ତମକୁ ମୁଁ ଟିକେ ଖେଳେଇ ମାରି। ତମେ ଖେଳେଇ ମାରେ ମତେ ତାକୁ ଦେଖି ବହୁତ ଖୁସି ଲାଗେ ଆଉ ମୁଁ ବହୁତ ଆନନ୍ଦ ହେବି। କାହିଁକି ମାୟା, କାହିଁକି ତମେ ଏମିତି ଧୂମକେତୁ ସାଜି ମୋ ଜୀବନକୁ ପଶି ଆସି ମୋ ଜୀବନଟାକୁ ଛାରଖାର କରିଦେଲ ମାୟା? କାହିଁକି? কি অপরাধ ମୁଁ କରିଥିଲି ତମର ମାୟା? কি ଅପରାଧ କରିଥିଲି ତମର? ଆମ ଖୁସି କଥା କେହି ଚିନ୍ତା ନ କଲେ, ଯେତେବେଳେ ଆମ ଖୁସି ଆମ ପାଖରୁ ଛଡେଇ ନିଆଗଲା, ଆମ ସାଥିରେ ବିଶ୍ୱାସଘାତ କରାଗଲା, ସେତେବେଳେ ମୁଁ ଅନ୍ୟର ଖୁସି ଦେଖିବି କାହିଁକି? ଅନ୍ୟର ଖୁସିର କାରଣ ନହେଲ ନାହିଁ, ହେଲେ ତାହା ଦୁଃଖର କାରଣ ମୋରି ମାୟା। କାହିଁକି ନା ଭଗବାନଙ୍କ ଦରବାରରେ ଜାଣି ଶୁଣି ଅଜଣରେ କରାଯାଇଥିବା ଭୁଲର କ୍ଷମା ଥାଏ, ହେଲେ ଜାଣି ଶୁଣି କରିଥିବା ଭୁଲର କ୍ଷମା ନଥାଏ ମାୟା, କ୍ଷମା ନଥାଏ। ଭଗବାନ ଆଚ୍ଛା ବିକି, ତମର ସେ ଭଗବାନଟା କୋଉଠି ଅଛନ୍ତି? ଆକାଶରେ ନା ପାତାଳରେ ନା ପବନରେ ନା ପାଣିରେ? ଭଗବାନ ଏଠି ସେଠି ସବୁଠି ସର୍ବତ୍ର ବିଦ୍ୟମାନ ମାୟା। ତା ହୋଇଥିଲେ ଭଗବାନ ବିଷ୍ଣୁ ସେଦିନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଧ କରିନଥାନ୍ତେ। ତାହେଲେ ଠିକ ଅଛି, ତମର ସେ ଭଗବାନ ମୁଁ ଦେଖିବି ସେ ଆସି ତା ମୁଖାଠି କେମିତି ରକ୍ଷା କରୁଛନ୍ତି। ଭଗବାନ ଆସିବେ, ହଁ ଆଉ ସେ କେବଳ ଆସିବେନି, ତୁମେ ଦେଖିଲେ
ସେ ପାପୀ ମାନଙ୍କୁ ମଧ୍ୟ ବିନାଶ କରିବେ। ଏଇଟା ମନେ ରଖିଥାଅ, ମନେ ରଖିଥାଅ ଏଇଟା। ଅପେକ୍ଷା କଲି କି ମୁଁ ଅପେକ୍ଷା କଲି ଆଉ ଦେଖିବି ତମର କୋଉ ଭଗବାନ ଆସି ତମକୁ ଏଠୁ ଉଦ୍ଧାର କରୁଛନ୍ତି। ସେତେ ଦିନ ପର୍ଯ୍ୟନ୍ତ ତମେ ଏ ମାୟା କବ୍ଜାରେ ଅଛ।